ହ୍ୟାଲୋ ସାଙ୍ଗମାନେ, ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ହେଲା ନାଡ଼ି ଆଉ ହେଲା ମାନେ ସୁଜନା ନାଡ଼ି, ଆଳୁ, ବାଇଗଣ ସବୁ ପଡ଼ିକି ଗୋଟେ ଝୋଳ ହେବ। ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଷ୍ଟାର୍ଟ। ତ ପ୍ରଥମେ ଆମେ ତେଲ ପକାଇଲେ କଡ଼ାର, ଏବେ ଜାଳ ଦେଉଛନ୍ତି। ତା କିଛି ସମୟ ପରେ ପିଆଜ ପଡ଼ିବ। ତେଲଟା ତାତି ଆସିଲା ପରେ ମୁଁ ସିଝେଇକି ତ କାଢ଼ି ଦେଇଥିଲି, ତ ଖାଲି ବଘାରିବି ଯେଉଁ, ସେଟା ଆପଣମାନଙ୍କୁ ସେୟାର କରିବି। ଯଦି ଭିଡ଼ିଓ ଭଲ ଲାଗିବ, କହିବେ। ତାପରେ ପ୍ରଥମେ ଦେଖ, ମୁଁ ବଡ଼ିଟାକୁ ଭାଜିଦେଲି। ବଡ଼ିଟା ଭାଜିମି, ତାପରେ ଭାଜି ସାରିଲା ପରେ ଟିକେ ଲାଲ ହେଇ ଆସିଲା ପରେ ତାକୁ କାଢ଼ିଦେବି, କାହିଁକିନା ବଡ଼ି ଆଉ ହେଲା ଆଳୁ, ବାଇଗଣ ଆଉ ଜାଣିଛ ସୁଜନା ନାଡ଼ି ପକେଇନେ ବଢ଼ିଆ ଲାଗିବ ତରକାରୀ। ତ ଆପଣମାନେ ଘରେ ତ ଖାଇଥିବେ ସମସ୍ତେ, ଆଉ ମୁଁ ବି ଆଜି କରୁଛି, ତ ଆପଣମାନଙ୍କୁ ଭାବିଲି ସେୟାର କରିବା ପାଇଁ। ତ ମୋ ରେସିପିଟା କେମିତି କ'ଣ ଲାଗିଲା, ବାଇଗଣ, ଆଳୁ ଆଉ ସୁଜନା ନାଡ଼ିର ଝୋଳ ବଡ଼ି ପକେଇକି, ତ ଆପଣମାନେ ମୋତେ କହିବେ। ଭଲ ଲାଗିଲା, ମୋତେ କହିବେ। ତ ବଡ଼ି ଦେଖିପାରୁଥିବେ, ଲାଲ ହେଇ ଆସିଲାଣି। ଆମେ ବଡ଼ି ଗୁଡ଼ା କାଟିଦେବା। ଅଧେ ଆମେ ଚୁରିକି ଖାଇବା ଆଉ ଅଧେ ତରକାରୀ ପକାଇବା। ଏବେ ଦେଖ, ତେଲ ପକାଇଦେନି ଆଉ କିଛି ଜିରା ପକାଇବା ହେଇଛି ବି। ଜିରା ପକା ହେଲା। ଜିରା ପରେ ପିଆଜ ପକା ହେଲା। ପିଆଜ ପକାଇକି ତାକୁ କିଛି ସମୟ ଯାଏ ଭଲସେ ଭାଜିବା। ପିଆଜ ଟିକେ ମଉଳି ଆସିଲେ, ଲାଲ ହେଇ ଆସିଲା ପରେ ଆମେ ଟମାଟୋ, ଧନିଆ ପତ୍ର କାଟିକି ରଖିଛନ୍ତି, ତାକୁ ମଧ୍ୟ ପକା। ଦେଖୁଥିବେ, ବର୍ଷା ଏବେ ଚାରିଆଡ଼େ ହେଉଛି। ସମସ୍ତଙ୍କ ଗାଁ ବା ସବୁଆଡ଼େ ହେଉଛି ବି ବର୍ଷା। ବର୍ଷାରେ ଜାଳ ସବୁ ଭେଦି ଯାଇଛି, ଧୂଆଁ ବି ହେଉଛି। କେତେବେଳେ ମାନେ ବଡ଼ ଜୋରେ ଜଳୁଛି, କେତେବେଳେ ହାଲକା ଜଳୁଛି, ଏଇଭଳିଆ। ତ ସେଇ ଇଏର ଆମେ ସବୁ କାମ ରୋଷେଇ କରୁଛୁ। ତାପରେ ମା ବାପା ଯାଇଛନ୍ତି ବିଲକୁ, ସେ ଇଏ କରୁଛନ୍ତି, ଦେଖିପାରୁଥିବେ। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଧନିଆ ଆଉ ବିଲାତି, ଟମାଟୋ ସବୁ କଟା ହେଇକି ରହିଛି। ସଡ଼ନ୍ ପକା ହେବ। ପକା ହେଇସାରିଲା ପରେ ଗୋଟେ ଗୋଟେ ଟମାଟୋ ପଡ଼ିଲା, ଧନିଆ ପତ୍ର ହେଲା। ତାକୁ ଭଲସେ ଆମେ ଭଲସେ ଭାଜି ମାନେ ଇଏ କରିବା, ମ୍ୟାଶ କରିବା। ଆଉ ଗୋଟେ ଚୁନ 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 ପୁରା ଗୋଟେ ଗ୍ରାଇଣ୍ଡର ପେଷ୍ଟ ଟାଇପ୍ର, ପୁରା ମସଲା ଟାଇପ୍ର ଗୋଟେ ହେଇଯିବ। ତାପରେ ଦେଖିବା ତ ଚୁଲି କେମିତି ଜଳୁଛି ହିସାବରେ, ସେତେବେଳେ ଲିଭି ଯାଇଥିଲା। ବର୍ଷାରେ ତ କିଛି କାମ କରତେ ଇଚ୍ଛା ହେଉନି, କାହିଁକିନା ଦାଣ୍ଡ ସବୁ ନୁଙ୍ଗୁରା ଯେଉଁଭଳିଆ ମାନେ କାଦୁଅ।